ଚାଷ କରିବାକୁ ମନ ଲାଗୁନି ଆଉ। ଚାଷ କରିବାକୁ ମନ ଲାଗେ ଭାଇ ସକାଳୁ ଆଇକିନି ଖଟୁଛୁ ମା ପୁଅ ଯାକ। ଚାଷ କରିବା ଭାଇ ଗୋଟେ ଅଲଗା ମଜା। ଆଜି ଆମର ଏଠି ତଳି ପକା ହେବ ଯେଉଁଟାକି ବଡ଼ ଧାନ ପାଇଁ। ମୁଁ ସକାଳେ ଆସିକି ହଳ ଧରି ଦେଇଥିଲି, କାଦୁଆ କରିଦେଇଛି। ଏସବୁ ନୋହି କରାହେଉଥିଲା ପାଣି ଯିବା ପାଇଁ। ଏବେ ସରିଛି କାମ। ସେ ପଟେ ଖାଲି ଆଉ ଟିକେ ଅଛି, ପାଣି ସେ ମଝିରେ ହେଇଯାଇଛି। ଏବେ ପାଣି ଏବେ କାଟା ହେଇଛି, ନୋହି ଯୋଉ କରାହେଇଛି ସେଇଟା ପାଣି ଯିବ। ଯାଇସାରିଲା ପରେ ଉପର ଭଳି ଆସିକି ଏଠି ତଳି ପକାଯିବ। ଯେତେ ସବୁ ଦେଖିପାରୁଛ ନୋହି କରାହେଇଛି ସବୁ ପାଣି ପାଇଁ। ପାଣି ଛାଡ଼ିଲେ ଯାଇକି ତଳି ପକାଯିବ ବଡ଼ ଧାନ ପାଇଁ। ତ କାଦୁରେ ତଳି ପକାଇବା ଭାଇ ବହୁତ କଷ୍ଟ। ସକାଳୁ ସକାଳୁ ଆସିବ, ହଳ ଧରିବ, ପୁଣି କାଦେଇକି ପୁଣି ସବୁ ଯେଉଁଠି ଯେମିତି ଖାଲ ଅଛି ସେଠି ପୁଣି ସମାନ କରିବ, ଯାଇକି ତଳି ପଡ଼ିବ। ମା ଆଜି ତଳି ପକା ଗଲାରୁ ତୁ କ'ଣ କହିବାକୁ ଚାହୁଁଛୁ? କ'ଣ କହିବି, କାଟି ମଲାନେ ଯୋଉ କାଦୁ ନୁହି କରିକା ସମାନ କରିକା କ'ଣ କହିବି। କାଟି ମଲାଣି ଆଉ ଚାଷ କରିବାକୁ ମନ ଲାଗୁନି ଆଉ। ଚାଷ କରିବାକୁ ମନ ଲାଗେ ଭାଇ ସକାଳୁ ଆଇକିନି ଖଟୁଛୁ ମା ପୁଅ ଯାକ। କେତେ ମଣିଷ କରିବି। କେତେବେଳକୁ ମା ତଳି ପକାଯିବ? ଖାଇସାରିଲା ପରେ 2ଟା ବେଳକୁ ଆନା ପକେଇଦେବା। ତ 2ଟା ବେଳକୁ ତଳି ପକାଯିବ। ଯେଉଁଟା ପାଣିଟା ପୁରାପୁରି ଶୁଖି ସାରିଲା ପରେ ଯିବା ଘରକୁ। ତ ଟାଇମ୍ ହେଇସାରିଲାଣି ଭାଇ 12ଟା 5। ତ ସକାଳେ ଟିକେ ବର୍ଷା ହେଲା, ସେମାନେ ଛତା ଧରିକି ଯାଇଥିଲୁ। ଥାଉ କେହି ନେବେନି। ତ ତଳି ପକେଇଲାକୁ ମୁଁ ତୁମକୁ ଦେଖେଇବି। ତ ମା ସାଙ୍ଗରେ ଏବେ ପୁଣି ଆସିକି ପହଞ୍ଚିଗଲୁ ତଳିକିଆରେ। ତ ଆଜି ଧାନ ବୁଣା ଯିବ। କେତେ ଖଣ୍ଡି ମା? 7 ଖଣ୍ଡି ଧାନ ଆଜି ବୁଣିବି ମୁଁ। ଏଇଟା ହେଉଛି ଆମ ତଳିକିଆର। ତ ଚାଲ ଏବେ ବୁଣିବା ଷ୍ଟାର୍ଟ କରିଦେବା। ଟିକେ ଦେଖିଦିଅ ଭଲ କିନି କେତେ ବଡ଼ କିଆର। କାମ ଚାଲିଛି ଧାନ ବୁଣା। କେମିତି ଧାନ ବୁଣା ହେଉଛି ଟିକେ ମୋତେ କମେଣ୍ଟ କରିବ। ଫାର୍ଷ୍ଟ ଟାଇମ୍ ଧାନ ବୁଣୁଛି। ତ ଚାଷ କରିବା ଭାଇ ଗୋଟେ ଅଲଗା ମଜା। ତ କେମିତି ହେଉଛି ଧାନ ବୁଣା ଟିକେ କମେଣ୍ଟ କରିବ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। 7 ଖଣ୍ଡି ଧାନ ତଳି ପକେଇଲାକୁ 1.5 ଘଣ୍ଟା ଟାଇମ୍ ଲାଗିଗଲା। ତ ଦେଖିଦିଅ ଥରେ ଆମର ବିଲ ତଳିକିଆର ପତଳା ହେଇଛି ନା ବହଳିଆ ହେଇଛି, ଟିକେ କମେଣ୍ଟ ମାଧ୍ୟମରେ ନିହାତି ମତାମତ ଜଣାଇବେ। ତ ଏବେ ଖାଲି ଗାଈ ବଳଦ ଛେକିବାର ଅଛି। ତାକୁ ତଳି ଉଠିଲା ପରେ ଦେଖିବା 15 ଦିନ ପରେ ରୁଆ ଷ୍ଟାର୍ଟ ହେଉଛି। ରହିଲି, ଜୟ ଜଗନ୍ନାଥ।